जुहार नुआखाई एक्सप्रेस सांगे मुई बेणु खबरमूल कर्मा हेडलाइंस नु समलपुर प्रशासन अवहेला अनदेखा अभियोग जातीय राजपथ अवरोध कले बरेपाली अंचलवासी रास्ता ने अटकिला शह शह गाड़ी आंदोलन ने अंचलवासी जिला बीजेपी सामिल विवाद ने सुंदरगढ़ राजगांगपुर तहसीलदार आदिवासी सरकारी जमी के पूंजीपति के बिकुवा अभियोग संगीन अभियोग आनले तहसीलदार पत्नी कहले शारीरिक मानसिक जंत्रणा देउछन तहसीलदार कलाहानी गोलामंडा विजु एक्सप्रेस वे ने स्कूल छात्र छात्री रास्तु ओवरब्रिज निर्माण दाबी ने रास्ता उपरे स्कूल पिला छक अंचल ने हो ट्राफिक व्यवस्था जीवन के बाजी ने लगे करी सबुदिने जीवासवा करुछन छात्र छात्री बलांगीर राजेन्द्र विश्वविद्यालय ने अध्यापक मरुड़ी खाली पड़ीचे 120 प्रोफेसर पदवी 16 विभाग ने जने भी नाइन गेस्ट फैकल्टी ने चालुचे काम आसबार 7 तारीख नु मूल हेबा क्लास काणा हेबा छात्र छात्री भाग्य चाषी पिछा नहीं छाड़वा समस्या फेर घरला वर्षा डर मंडी ने पड़ रही है लाख लाख पैकेट धान शीते जाड़े मंडी जगी रही है चाषी आरु केते दिन गले चेदवा प्रशासन नुआ निर्माण रास्ता नु उठुचे पिचु निम्न मानर काम बंद करवा के अंचलवासी दाबी ठिकादार पूर्त विभाग मनमानी अभियोग काम के नहीं आसवा भित्रे लोकंकर भित्रे बढ़ुचे असंतोष आसमा पूरा खबर के समलपुर प्रशासन अवहेलार अनदेखा अभियोग 55 नंबर जातीय राजपुर अवरोध कले बरेपाली अंचलवासी रास्ता ने अटकिला शह शह गाड़ी मोटर बरेपाली रेमेड खेतराजपुर नुआपड़ा मुंगापड़ा आदि अंचल भिन्न भिन्न समस्या नहीं करी आंदोलन करिछन लुके रास्ता अवरोध लागि जातीय राजपथ दुई कड़ने शह शह जानबान अटकी रही आंदोलन के बरेपाली अंचलवासी जिला बीजेपी सामिल होते घटना जगह के समलपुर सदर तहसीलदार महानगर निगम डेप्युटी कमिश्नर पहुंची पंचायत निर्वाचन उतारू जल्दी रास्ता मरामती सांगे अलग मौलिक समस्या समाधान करा लिखित प्रतिश्रुति पाइबा उतारू आंदोलन हटि लुके इनो हनुमान बोलिक जन लोकटे अच्छे से बर्तन से नाला मझीरे कंक्रीटे उठे पिलरटे उठू से बंद कर दीचे जदि से बंद हो बेले टोटाली पानी ये अंचलटा पूरा बनार भासी आम बारंबार प्रशासन के तहसीलदार सब कलेक्टर समस्त जाइए देचू देलापर भी किसी निष्कर्षण आश्वासन देकर मिछ प्रतिश्रुति देकर आम 4 वर्ष अटकई रखिले एक्चुअल बर्तमान से कंक्रीट हो कंक्रीट है मैंने बाध्य होकर काम बंद कर आंदोलन करवा आम सरकार बाध्य कला समस्या हमारा एनएच का ये हो रहा है कि जिस टाइम में ये एनएच बना था उस टाइम में इनको ड्रेनेज दोनों साइड में देना था ड्रेन ये दिए नहीं है बीच में ये होम पाइप देके ये अपना नलिया में इसको अटैच कर दिए हैं अभी वो नलिया बंद हो रहा है ये पानी कहाँ जाएगा उसके बाद में जिस टाइम थोड़ा भी बारिश होता है दोनों रोड जाम हो जाता है लाइट यहाँ जो है लगा हुआ है ये लाइट का हम 10 बार फ़ोन करते हैं 20 बार फ़ोन करते हैं तो आता है बना के जाता है 2 दिन में लाइट खराब हो जाता है एक्सीडेंट हो रहा है ये सामने घर का एक लेडीज़ मर गई निकलते समय रोड का अवस्था पूरा ख़राब है मेरा ये घर यहाँ ये नालिया के पास में है मैं बिल्कुल सामने रहता हूँ मैं ये चाहता हूँ ये जो हनुमान माफिया है ये जितने गरीब आदमी का इधर उधर का जमीन है ये सब हड़प कर देता है सब खा जाता है कितनी राइस मिल खा गया कितने प्लाट खा गया तो ये इसका काम ही यही है और ये नाला बंद कर देगा तो हमारा ये सारा पानी बंद हो जाने के बाद हम लोग कहाँ जाएंगे इसलिए प्रशासन नाल मिला हुआ है हनुमान से माल खाता है हनुमान की साइड देता है सच्चाई की साइड नहीं देता है ये सब चोर चोर इकट्ठे हो गए हैं हनुमान अग्रवाल चोर ये गवर्नमेंट भी चोर जो उसका साथ देती है विवाद ने सुंदरगढ़ राजगांगपुर तहसीलदार आदिवासी सरकारी जमी के पूंजीपति के बिकुवा अभियोग संगीन अभियोग आनले तहसीलदार शरद कुमार बांकर निजर पत्नी इनकी राजगांगपुर थानार द्वारस्थ होचन तांकर पत्नी इतार सांगे प्रक्रिया प्रीतिर अभियोग भी आनीचन निजर स्त्री के छाड़ी अलग जने महिला सांगे घरे रोथिबार अभियोग करिचन तहसीलदार शारीरिक मानसिक जंत्रणा देवार सांगे निजर छुआ के भी मारपीट करुथिबा कहिचन तहसीलदार पत्नी
मुझे सार ये मुझे 2015 मानने जिते 2006 मानते म्यारेज करी 2006 जो म्यारेज करो इनलज फैमिली को गली से जानवाक पाइली से गोटे परम बैड क्यारेक्टर लोक हजारे लेडीज मान साए लिटिगेसन मैंने अच्छी सेटा को भी मुझे बुझेली कि जेहेतु तुम म्यारेज कर पूर्व जहाँ भी थो ना थो सी ये करूँ एवं जहाँ भी अच्छी छुआ मैंने सुधरी जाओ बोलिए से किसी सुधरी नहीं बलांगीर में भी रेड हैंडेड धरी अंजलि नाक सही अंजलि नायक सांगे मु खराब इे से वीडियो भी मोर पाखे अच्छी मुझक अवेलेबल करदेवी मुझ झारसुगुड़ा रेड हैंडेड धरी थी गोटे घर में रेड हैंडेड धरला केस कली केस कला सी अरेस्ट होते अरेस्ट होकर जाते फिर कंडीशनल बेल रे फिर आसी से तार से ये मैंने राजगांवपुर मुझे खबर पाइली बहुत दिन कि से गोटे लेडीज सांगे लिटिगेसन अच्छी राउरकेलारे अच्छा हस्बैंड वाइफ हिसाब से किंतु मो झी मैंने बड़गड़े रोते झी मैंने आसला मो मजा झी मत बहुत जिन कहले कि एमती एमती कथा गोटे लेडीजटे रोचा बापा सागे से राति भी रोचे बापा प्रेसर करमको माँ बोल कि माँ बोल मुझे बिहेव छोट गोटे छुआ अच्छी मोर 5 बर्षर से झील को शिखा माँ बोल बोलिकी है यहाँ सुनला गोटे माँ के रही पारे कि मुसिली मोर झील मान को रेस्क्यू करने काली ठानू मोर झील मान दुई मानने दुई झर पाखे मोबाइल फोन थी से दुईटा मोबाइल फोन से स्विच कर दे झील मान सागे काली ठानू मोर के प्रकार किसी मानने ये नहीं मुझे जानी पार नहीं मोर झी मैंने भल कर अच्छा कि नहीं कहीं तार बापा सब जानी जाइंट से झीटा को पिटी भी काली मो मानने मो झी मैंने कौटी मुझे जानी पार नहीं मत प्लीज मो बरगड़ पदमपुर गोयल ट्रेडर्स ने सीटियान जीएसटी टीम चढ़ाऊ जीएसटी आसीस्टांट कमिशनर रजनीकांत सेटकर नेतृत्व ने चढ़ाऊ कर सामान्य टैक्स अनियमितता होता अभियोग ने रेड हो व्यवसायी जनक लुहा छड़ार हार्डवेयर सामान बेपार करुवा बेले टैक्स जान बाबद ने नहींकर चढ़ाऊ कर टीम कलाहांडी जिला गुलामुड़ा बिजु एक्सप्रेस वे आमगुड़ा पाखे स्कूल छात्र छात्री रास्ता रोक आमगुड़ा छके बिजु एक्सप्रेस वे रास्ता उपरे ओवरब्रिज निर्माण रास्तार दुई पार्श्व ने ब्यारिकेड निर्माण जात्री प्रतीक्षा निर्माण दाबी ने छात्र छात्री मैंने रास्ता रोक कर छक अंचल ने ट्राफिक पुलिस व्यवस्था सागे पानी जल व्यवस्था करवा लगी से दाबी कर आमगुड़ा थाने रास्तार गुटे पटे स्कूल थिबा बेलके आर गुटे आड़े भी स्कूल अच्छे मझीने बिजु एक्सप्रेस रास्ता निर्माण करा जाउछे जहार लागि छात्र छात्री माने जीवन के बाजी ने लगे करी सबुदिने जीवासबा करूछन जार प्रतिवाद ने आजे रास्ता रो करिछन छात्र छात्री आमर छुआ मनर जीवन बचावा लागि यार आमर सरकार के निवेदन करतु जे गोटे ओभरब्रिज ने करा जो आम अनेक थर लिखित आकार प्रशासन के एक्जिनर एस डीओ पिडब्ल्यू डी लिखित आकार सर आम कर्म बोली कहले आज्ञा आर तथा कि नहीं सुनले नहीं सुनला आम आमगुड़ार परिवार सब इन उपस्थित किना रास्ता रोक करुचु सर अनेक दुर्घटना घटीचे गाँव वाले बहुत दिन धरी कर डिमांड कलापर भी कथा के नहीं सुनले जे इन्हें गोटे डिमांड थिला ओभरब्रिज निर्माण करा जाऊ इन्हें आउ रास्तार दुई पार्श्वे बैरिकेड निर्माण करा जाऊ आउ इटा जेहेतु गोटे जंक्शन एरिया है इन्हें गोटे बस स्टॉपटा तैयारी करा जाऊ बारंबार इन नेता मंत्री स्थानीय विधायक के भी कहुचे प्रशासन अधिकारी मानक भी कहुचे मुख्यमंत्री के भी लेकर दिगला पर भी कौन सी प्रकार सुफल नहीं मिलला आज बाध्य आम राजस्त बसीचु स्कूल स्थानांतर के नहींकर फेर भोट बर्जन धमक आर केते दिन गले राज ने हबा पंचायत भोट हेले इथर भोट बर्जन करबे के अंटा भिड़ी करी प्रतिवाद कलेन गाँ लोक मैंने आगनु एंता गुटे घटना देखबा के मिली थिला बलांगीर जिला अगलपुर ब्लॉक रो अमरामुंडा गाँ ने हेले ई भोट बर्जन घटना एबे आर गुटे गाँ के व्यापी गलान एबे अगलपुर ब्लॉक नुनियापालीर गाँ लोक मैंने भोट नहीं देऊ बोलिकी स्कूल पाखे विरोध करिछन तेबे ई बाबद ने अटका आलोचना करिछन आमर लोइसिया प्रतिनिधि राधेश्याम हाथी पंचायत भोट जेते जेते पास के आसुचे हेते हेते गाँव मन को नेता मैंने जोन गाँव रे शिकार मत दे करी लोक मनकर मन घिनुछन हमको भोट दियो आम सरपंच हेमु समिति हेमु तुम एरिया काम करमु हेले आर दिन जन दुई तीन दिन पर जन भोट अच्छे कि जन 5-10 दिन पर जन भोट हवा ये एरिया रे सता के नहीं करी लोक मन को तो
ଭୋଟ୍ ଦେବାର୍ ଲାଗି କେତେଟା ଜାଗାରେ ରେଡ଼ି ଅଛନ୍, ହେଲେ ଆର୍ କେତେଟା ଜାଗାରେ ଲୋକମାନେ ଭୋଟ୍ ନି ଦଉଛନ୍। କାଁ ହେଲା ଯେ ବୋଲେ ରାଜ୍ୟର ଯେନ୍ ସରକାର ଅଛେ, ଇ ଏରିଆର ଲୋକମାନଙ୍କର ଲାଗି କେନ୍ ଜାଗାରେ କାମ ନି କରି କେନ୍ ଜାଗାରେ କାମ କରିଛନ୍। ହେଥିର୍ଲାଗି କରି ଆଗଲପୁର ବ୍ଲକ୍ର ଅଞ୍ଚଳରେ ଯେନ୍ ନୁନିଆପାଲି ପଞ୍ଚାୟତ ଅଛେ, ପଞ୍ଚାୟତ ନୁନିଆପାଲି ପଞ୍ଚାୟତର ବହୁତ ଗାଁରେ ଲୋକମାନେ ଭୋଟ୍ ନି ଦଉ ବୋଲିକିରି କହୁଛନ୍। ସୀତାର ଆଗରୁ ଆପଣମାନେ ଦେଖିଛନ୍ ଯେ ଅମରାମୁଡ଼ା ଗାଁରେ ଲୋକମାନେ ଭୋଟ୍ ନି ଦଉ ବୋଲିକିରି ସିଧାସଳଖ ଭାବେ ରାଜ୍ୟ ସରକାର ଆର୍ ବଲାଙ୍ଗୀର ପ୍ରଶାସନକେ ଟାର୍ଗେଟ୍ କରୁଛନ୍। ସ୍କୁଲ୍ ନାହିଁ ତ ଭୋଟ୍ ନି ବୁଲୁଛନ୍। ହେନ୍ତା ସମାନ ଦୃଶ୍ୟ ଖଲିଆପାଲିରେ ବି ଦେଖ୍ବାର୍କେ ପଡ଼ିଛେ। ଇ ଖଲିଆପାଲି ବି ନୁନିଆପାଲି ପଞ୍ଚାୟତ ଆପଣ ଦେଖୁନ୍ କେନ୍ତା କରି ଲୋକମାନେ ଅଛନ୍, ସମସ୍ତେ ଆସିକରି ଅଛନ୍, ସ୍କୁଲ୍ ସାମ୍ନାରେ ଅଛନ୍, ସ୍କୁଲ୍ ନାହିଁ ତ ଭୋଟ୍ ନେଇ ବୋଲିକରି ନାରାବାଜି ବି କରୁଛନ୍, ରାଜ୍ୟ ସରକାରକେ ଟାର୍ଗେଟ୍ କରି କହୁଛନ୍। ରାଜ୍ୟ ସରକାରଙ୍କର ବୈମାତୃକ ମନ ଲାଗି ଆଜି ଇନେ ଛୁଆମାନେ ପାଠ ପଢ଼ବା ଲାଗି ଅନ୍ୟ ଗାଁକେ ଯିବା ଲାଗି ବାଧ୍ୟ ହେବେ। ହେଲେ ଆପଣଙ୍କୁ ମୁଇଁ ସୂଚନା ଦେମି, ଇଟା ଗୋଟେ ହେଉଛି ହାତୀର ଏରିଆଟେ, ବହୁତ ଦିନ ଇ ଏରିଆରେ ହାତୀ ଆତଙ୍କ ଦେଖେଇ ଦେଇଛନ୍। ଆର୍ ଇନେ ଯେ ସ୍କୁଲ୍ ଅଛେ, ଇ ସ୍କୁଲ୍କେ କିଛି ଦିନ ତଲେ ଗୋଟେ ବନୁଆ ହାତୀ ଆସିଥିଲା। ଆର୍ ଇ କବାଟର ମୁଇଁ ଯେନ୍ କବାଟରେ ଅଛେ ଆପଣ ଦେଖୁନ୍, ଏଇଟା ହେଉଛି ସ୍କୁଲ୍ର ସିଧାସଳଖ ଦୃଶ୍ୟ ଦେଖୁନ୍। ଇ ସ୍କୁଲ୍ର ପାଚେରୀକେ ଇଟା ଭାଙ୍ଗି ଦେଇକରି ହାତୀ ସ୍କୁଲ୍କେ ସମିଥିଲା। ଆର୍ ଇନ ସ୍କୁଲ୍ର ଆସବାସପତ୍ର ଖାଇ ଦେଇକରି, ଚାଉଲ୍ ଶାଗ ସବୁ ଖାଇ ଦେଇକରି ସ୍କୁଲ୍କେ ଭାଙ୍ଗି ରୁଚି ଦେଇଥିଲା। ଇତାକେ ନେଇକରି ବହୁତ ଦିନ ଆମେ ଖବର ପ୍ରସାରଣ ବି କରୁଛୁ, ଇଲେ ଏରିଆର ଲୋକମାନେ ଆତଙ୍କିତ ବି ଥିଲେ। ହେଲେ ଯେହେତୁ ଏଛେନ୍ ଇ ସ୍କୁଲ୍କେ ଉଠି ଯାଉଛି, ଉଠିଗଲା ପରେ ଲୋକମାନଙ୍କର ମାନେ ଗୋଟେ ଭୟ ହେଉଛି, ଛୁଆମାନେ କେନ୍ତାକରି ଅଲଗା ଗାଁକେ ପଢ଼ିଯିବେ, ସେ ଗାଁକେ ପଢ଼ିଗଲା ପରେ ତାଙ୍କ ଛୁଆ ସୁରକ୍ଷିତରେ ଘରକେ ଫିର୍ବା କି ନି ଫିର୍ବା, ହେଥିଲାଗି ବହୁତ ସମୟରେ ଇ ଲୋକମାନେ ଆତଙ୍କିତ ଅଛନ୍। ଆର୍ ଭୋଟ୍ ବର୍ଜନ କରୁ ବୋଲିକି ନାରା ବି ଦେଇଛନ୍। ଆର୍ ଆମର୍ ସାଙ୍ଗେ କିଛି ଲୋକ ବି ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧା ସିଧା କଥା ହେମା, କାଁ ହେଲା ଯେ ଆଜ୍ଞା ମାନେ ଭୋଟ୍ ନେଇ ଦିଅନ୍, କାହାକେ ଭୋଟ୍ ନେଇ ଦିଅନ୍, ତାର୍ କାରଣ କାଣା। ଆପଣ ଇନେ ଅଛନ୍, ସମସ୍ତେ ମାଆ ମାନେ ବସିଛନ୍, ଆପଣ ଗୋଟେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, କାଁ ହେଲା ଯେ ଭୋଟ୍ ନେଇ ଦିଅନ୍, କାରଣ କାଣା ସବୁ ଟିକେ କହୁନ୍। ଭୋଟ୍ ବର୍ଜନ କରବାର ଅର୍ଥ ହେଲା ଆଜ୍ଞା, ଆମର୍ ସ୍କୁଲ୍ ଯେତେବେଳେ ଛୋଟ ଛୋଟ ଛୁଆମାନେ ପଢ଼ିଯିବାଟା ଗୋଟେ ଗାଁକେ ଅସୁବିଧା ହେଉଛେ। ହାତୀ ଏରିଆ ଏଇଟା, ହାତୀ ଆମର୍ ସ୍କୁଲ୍କେ ପଶିଯାଇଥିଲା ଆର୍ ଚଉଚୁଲା ଖାଇକରି ବାଡ଼ା ଭାଙ୍ଗି ଦେଇଛେ। ଆର୍ ସେ ଦୃଷ୍ଟିରୁ କିଏ ବି ତା ଛୁଆମାନଙ୍କୁ ନେଇ ଦେବାର୍ ଲାଗି ଉଞ୍ଜା ଗାଁକେ ଜଣେ ନେଇ ବାହାରିଲେ ଯାଇ ନି ପାରନ୍। ଯଦି ଯିବେ ବି ଛୁଆମାନେ ଛୋଟ ଛୋଟ ଛୁଆ ଚାଲି ନି ପାରନ୍, ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀର ପିଲାମାନେ ମୋଟାମୋଟି ବୋଲେ ଯାଇ ନି ପାରନ୍ ହେତ୍କି ଦୂର ଆଜ୍ଞା। ତାପରେ ଆମର୍ ସ୍କୁଲ୍ ଦେଖୁନ୍, କାଁ ହେଲା ଯେ ଭୋଟ୍ ନି ଦିଅନ୍, ଆମର୍ ସ୍କୁଲ୍ର ସ୍କୁଲ୍ ଖୋଲା ନେଇ ହେଲେ ଆମେ ଭୋଟ୍ ନେଇ ଦଉ। ସ୍କୁଲ୍ ନାହିଁ ତ ଭୋଟ୍ କେନ୍ତା କରି ଦେମୁ, ଆମର୍ ଗାଁ ବଡ଼ ସମସ୍ୟା ଅଛେ, ବଡ଼ ଭାଗି ଲୋକ ଆଦିବାସୀ ଅଛନ୍, ଆର୍ ଅଲଗା ଗାଁକେ ଯାଇ ନିପାର, କାମ କବାର କରିବେ କି ଛୁଆକେ ଅଲଗା ଗାଁକେ ପାଠ ପଢ଼େଇ ନେବେ। ତାପରେ ଗଲା ବଡ଼ ସମସ୍ୟା ହାତୀ, 100 ମିଟର ବି ଗାଁନୁ ବାହାରି ନି ହେବାର କେମିତି ଆଡ଼କେ, ସବୁବେଳେ ହାତୀ ଯୁଗି ରହୁଛନ୍। ଇ ପରିସ୍ଥିତିରେ ଅଲଗା ଗାଁକେ କେନ୍ତା କରି ଛୁଆ ପଢ଼ିଯିବେ, ଆପଣ ନିଜେ ବିଚାର କରୁନ୍। ଦେଖୁ ରୋଡ଼ ରାସ୍ତା ବି ବହୁତ ଖରାପ ହେଇଛି, ସବୁବେଳେ ଆବଡ଼ା ଖାବଡ଼ା ସବୁବେଳେ ହେଇଛି, 100 ମିଟର ରୋଡ଼ ବି କେନ୍ସିନ ରାସ୍ତା ମାନେ ନାଇଁନ, କେନ୍ତା କରି ଏଇ ପରିସ୍ଥିତିରେ ଅଲଗା ଗାଁକେ ଛୁଆ ପାଠ ପଢ଼ି ଯାଇପାରିବି। ତ ଆର୍ ସରକାରକେ ଏଥିର୍ଲାଗି ବହୁତ ଥର ଦାବି ବି କଲୁନ, ଆଗାମୀ ଦିନକେ ବି ଦାବି କର୍ମୁ, ଆର୍ ଦରକାର ପଡ଼ିଲେ ବ୍ଲକ ଅଫିସ କାର୍ଯ୍ୟାଳୟ ବି ବନ୍ଦ କର୍ମୁ, କଲେକ୍ଟର ଅଫିସ ନ ବି ମାସ ମାସ ଧାରଣା ବି ଦେଇଛୁ। ଏଥିରେ ସ୍କୁଲ୍ ନେଇ ଖୋଲିଲେ କାଣା କରିବି, ସ୍କୁଲ୍ ନେଇ ଖୋଲିଲେ ଭୋଟ୍ ନେଇ ଦେବୁ ସରକାର ସବୁ। ଆପଣ ସିଧା ସିଧା ଶୁଣୁଛନ୍, ଏଇ ଗାଁ ଲୋକମାନେ ଆମକୁ କହୁଛନ୍ ସ୍କୁଲ୍ ନାହିଁ ତ ଭୋଟ୍ ନାହିଁ, ଯଦି ସ୍କୁଲ୍ ନେଇ ଖୋଲିଲେ ଭୋଟ୍ ନେଇ ଦେବୁ ବୋଲିକି କହୁଛନ୍। ଆମ ସାଙ୍ଗେ ଦେଖୁନ୍, ଆପଣ ସିଧା ଦେଖୁଛନ୍ତି, ମାଆ ମାନେ ବି ଅଛନ୍, ମାଆ ମାନଙ୍କ ସାଙ୍ଗେ ବି କଥା ହେମା, ମାଆଙ୍କୁ ତମେ କାହିଁ ଏଇ ଛୁଆ ଯାହା କି କାଣା ଅସୁବିଧା ହେଲା, ତମେ ଭୋଟ୍ ନେଇ ଦିଅ, ଅସୁବିଧା କାଣା? ସ୍କୁଲ୍ ନେଇ ହେଲେ ଆମେ ଭୋଟ୍ ନେଇ ଦଉ, ସ୍କୁଲ୍ର ଅସୁବିଧା ହାତୀର୍ ଲାଗି ଆମର ଛୁଆପିଲା ବାହାରକେ ପଢ଼ି ଯାଇ ନେଇ ପାରୁ, ଆମେ ଭୂତି ଦେଉ କଲା ଲୋକ ସକାଳ ବେଳେ ଭୂତି କରିଯିବୁ ନା, ଛୁଆକେ ପାଠ ପଢ଼େଇ ନେଇ ପାରୁ। କାଁ ହେଲା ଇନ ଅଛ? ଆମେ ସ୍କୁଲ୍ ଫି ବେଲେ ହେଥିର୍ ଲାଗି ଭୋଟ୍ ଆମେ ବର୍ଜନ କରୁ, ସ୍କୁଲ୍ ନେଇ ଖୋଲିଲା ଭୋଟ୍ ନେଇ ଦଉ। ଦେଖନ୍ ଯାହାକି ବହୁତ ଲୋକ ଅଛନ୍ ଇନେ, ତାମାନେ ଆପଣ ଦେଖୁଛନ୍ ଇ ଗାଁରେ ଶହ ଶହ ଲୋକ ଆମର୍ ସାଙ୍ଗେ ଅଛନ୍, ସମସ୍ତଙ୍କର ମୁହେଁ ଗୋଟେ କଥା, ସ୍କୁଲ୍ ନେଲେ ଭୋଟ୍ ଦେଲ। ଆଜ୍ଞା ଭୋଟ୍ ଦେବେ ଆପଣ? ନାଇଁ ହେଲା ଭୋଟ୍ ନେଇ ଦଉ, ଭୋଟ୍ ଦେବେ ଆଜ୍ଞା? ନାଇଁ ଆଜ୍ଞା, ସ୍କୁଲ୍ ନେଇ ଖୁଲବାର ତ ଭୋଟ୍ ନେଇ, ଭୋଟ୍ ଦେବେ ସ୍କୁଲ୍ ନେଇ ହେବାର ଯାକ ଭୋଟ୍ ନେଇ ଦଉ, ଭୋଟ୍ ଦେବ ସ୍କୁଲ୍ ନେଇ ହେବାର ଯାକ ଭୋଟ୍ ନେଇ ଦିଆ ଭୋଟ୍ ଦେବ। ଆପଣମାନେ ବହୁତ ଲୋକର କଥା ଶୁଣୁଛନ୍, ମୁଇଁ ସମସ୍ତଙ୍କ ନେ ପଚାରୁଛେ ଯେ ଭୋଟ୍ ଦେବ, ଭୋଟ୍ ଦେବ କାଁ ବୋଲିକରି ପଚାରୁଛେ। ଇନ ଲୋକ ବାରମ୍ବାର କହୁଛନ୍ ସ୍କୁଲ୍ ନେଇ ହେଲେ ଭୋଟ୍ ନେଇ ଦେବାର, ଇ କଥାକେ ନେଇକରି ଇଛନ୍କା ରାଜ୍ୟ ସରକାରକେ ବି ବହୁତ ଚିନ୍ତା ହେବାର କଥା, ବଲାଙ୍ଗୀର ପ୍ରଶାସନ ବି ଚିନ୍ତା ପ୍ରକଟ କରବାର କଥା। ଯେହେତୁ ଇଟା ଗୋଟେ ହାତୀ ଏରିଆ, ହାତୀ ଅଛନ୍, ଆର୍ ବିଶେଷ ଭାବେ ଯାହା ଲୋକମାନେ କହୁଥିଲେ କି ଇମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ, ଆଦିବାସୀ ଲୋକମାନେ, ଯେହେତୁ ଆଦିବାସୀ ଲୋକମାନେ ଇ ଏରିଆରେ କାହାର ଆର୍ଥିକ ସୁବିଧା ଭଲ ନାଇଁନ, ତ ଏମାନେ ନିଜର ପେଟକେ କିଛି ଖାଇବାର୍ ଲାଗି ଦେଲେ ଇମାନେ କାମ କରବାର ପଡ଼ସି, ତ ଇ ଟାଇମ୍ରେ କେନ୍ତା କରି ଇମାନେ ମାନେ ଲୋକ ଛୁଆମାନଙ୍କୁ ଉଞ୍ଜା ସ୍କୁଲ୍କେ ପଢ଼େଇ ନେବେ, ଇତାକେ ନେଇକରି
କରି ବହୁତ ଚିନ୍ତା କରୁଛନ୍। ତ ଆପଣମାନେ ମୋଟାମୋଟି ଭାବେ ଜାଣୁଛନ୍ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ବହୁତଟେ ଗାଁରେ ଭୋଟ ବର୍ଜନ କରିବା ଲାଗି ଲୋକମାନେ ନିଷ୍ପତ୍ତି ନେଇଛନ୍। ଇତାକେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆର୍ ରାଜ୍ୟ ସରକାର କେନ୍ତା କରି ପଦକ୍ଷେପ ନେଉଛନ୍, ଲୋକମାନଙ୍କୁ କେନ୍ତା କରି ବୁଝାସୁଝା କରୁଛନ୍, ଆର୍ ଇନା ଭୋଟ ହେବା କି ନୁହେଁ ସେଟା ଆଗ୍କେ ଦେଖବାର୍କେ ବାକି ରହିଲା। ଆଗଲପୁର ଖଲିଆପାଲି ଗାଁରୁ ରାଧେଶ୍ୟା ମହାତି, ଅର୍ଗସ ନ୍ୟୁଜ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଗାଁଠାରେ 216 ସିଆର୍ପିଏଫ୍ ବାଟାଲିୟନ୍ ତରଫରୁ ସିଭିକ୍ ଆକ୍ସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ପିଏଫ୍ କମାଣ୍ଡେଣ୍ଟ ରାଜେଶ ବସ୍ତଙ୍କର ନେତୃତ୍ୱରେ କଟିଙ୍ଗପାଣି, ଭାଉସିଲ, ଭରୁଆମୁଣ୍ଡା, ଉପକାପାଣି, ରାଜାକେନ୍ଦୁ, ଲୋଡ୍ରା ଭଳି ଉପାନ୍ତ ଅଞ୍ଚଳର ଆଦିବାସୀ ଆରୁ ବନବାସୀମାନଙ୍କେ ସିଆର୍ପିଏଫ୍ ତରଫରୁ ରେଡ଼ିଓ ଆରୁ ସୌରଚାଳିତ ଲଲଠନ୍ ବଣ୍ଟା ଯାଇଛି। 200 ଜଣକେ ରେଡ଼ିଓ ଆରୁ 40 ଜଣକେ ଲଲଠନ୍ ବାଣ୍ଟିଥିଲେ ସିଆର୍ପିଏଫ୍ ଯବାନମାନେ। ବନ୍ଦ ପାହାଡ଼ ଉପରେ ଥିବା ଅନେକ ଗାଁରେ ବିଦ୍ୟୁତ୍ ନାଇଥିବା ବେଲ୍କେ ଲୋକଙ୍କର ଇ ଲଲଠନ୍ କାମନା ଆସ୍ବା ବୋଲି ଗ୍ରାମବାସୀ କହିଛନ୍। ତାର୍ ସାଙ୍ଗେ ସାଧାରଣ ଲୋକେ ଆର୍ ପୋଲିସ ଭିତରେ ଭଲ ସମ୍ପର୍କ ରଖ୍ବା ଲାଗି ଇ ସବୁ କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ ସିଆର୍ପିଏଫ୍ କମାଣ୍ଡେଣ୍ଟ। ଆଜ ଧର୍ମନ୍ଧା ମେ ସିଏପି 21-22 ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ 21-22 କା ପ୍ରୋଗ୍ରାମ କା ଆୟୋଜନ କିଆ ଗିଆ, जिसमें जो हमारा धर्मंदा क्षेत्र के गांव हैं, ग्रामीण इलाके के लोग हैं, जो गरीब और काफ़ी पिछड़ा हुआ इलाका है, उनको लिए थोड़ा सा एक 216 वाहिनी की तरफ से छोटा एक प्रयास किया गया। एक तो उनको सोलर लैंप्स दिए गए, क्योंकि यहाँ लाइट की काफ़ी प्रॉब्लम रहती है, कि उनके घरों में रोशनी रहे और जैसे घरों में जो ज़रूरी काम है वो आसानी से कर सकें। और सोलर लैम्प में ये है कि अभी सोलर से वो रिचार्ज हो जाएगा तो उसमें कोई रिकरिंग एक्सपेंडिचर नहीं है। इसके साथ साथ जो है गवर्नमेंट की स्कीम के तहत हमने आज उनको ट्रांजिस्टर्स भी भेंट किए हैं, क्योंकि बहुत सारी ऐसी स्कीम्स हैं गवर्नमेंट की जिनसे लोग वंचित रह जाते हैं, जिनके बारे में उनको जानकारी नहीं है, तो इस जानकारी को उन तक पहुँचे इसके लिए ये ट्रांजिस्टर्स दिए गए हैं। या हमें तो डोंगर हमार भावसिल गाँव डोंगर ऊपर आ गया সেটির লাগি এটা লাইট গুটে দেলে বলি করি আমকে রাতি গুলা সুবিধা হবা। আমার ডঙ্গরে পাহাড়ে তো লাইন সুবিধা নেই কি কিছু সুবিধা নেই আজ্ঞা। হ্যাঁ রাতি বিকালে কিছু পাঠশাড় বি পড়বে পিলা ছুয়া কিছু বি করি হবা। আমার আসে সে জীবন আছেন যে আমাকে সোলার আও রেডুয়া দৌছন, আমার আড় তো কিছু লেন ফ্যান কিছু নি বলে অসুবিধা আছে আমি সেটার আমাকে লেন ফ্যান পি হবার কথা নেই, সেটির তো লাগে দরকার আমাকে জরুরি আছে। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି ଖାଲି ପଡ଼ିଛେ 120 ପ୍ରଫେସର ପଦବୀ। 18 ବିଭାଗ ନେ ୟୁଜିଆର୍ ପିଜି ମିଶେ କରି ମୋଟ 160 ଛାତ୍ରଛାତ୍ରୀ ଅଛନ୍। ବିଶ୍ୱବିଦ୍ୟାଳୟରେ 126 ପ୍ରଫେସର ଆରୁ ଆସିଷ୍ଟାଣ୍ଟ ପ୍ରଫେସର ସାଙ୍ଗେ ଆସୋସିଏଟ୍ ପ୍ରଫେସର ରହିବାର କଥା, ମାତର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଛନ୍ ଖାଲି 6। କେବଳ କମ୍ପ୍ୟୁଟର ସାଇନ୍ସ ନେ 2 ଆସିଷ୍ଟାଣ୍ଟ ପ୍ରଫେସର ଆରୁ ଫିଲୋସଫି ବିଭାଗ ନେ ଜଣେ ଆସୋସିଏଟ୍ ଆରୁ 3 ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍। ବାକି 16 ବିଭାଗ ନେ ଜଣେ ହେଲେ ବି ନାଇଁ ନ। ଗେଷ୍ଟ ଫ୍ୟାକଲ୍ଟି ନେ ଆନିକରି ପାଠ ପଢ଼ା ଯାଉଛେ ବୋଲି ବିଶ୍ୱବିଦ୍ୟାଳୟର ଭିସି ଉମା ବଲ୍ଲଭ ମହାପାତ୍ର କହିଛନ୍। ଆମର ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କ୍ସନ୍ କରିଛି 126 ଟିଚିଂ ପୋଷ୍ଟ। ତା ଭିତରୁ ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ 6 ଆପଏଣ୍ଟମେଣ୍ଟ ଦେଇସାରିଲାଣି, 6 ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇସାରିଲେଣି, ଆଉ 120 ଭ୍ୟାକାନ୍ସି ଅଛି, ଯେଉଁଟାକି ପବ୍ଲିକ୍ ସର୍ଭିସ୍ କମିଶନ ବର୍ତ୍ତମାନ ଷ୍ଟେପ୍ ନେଉଛି, ଇଣ୍ଟରଭ୍ୟୁ ଚାଲିଛି, ଯେତେବେଳେ ଇଣ୍ଟରଭ୍ୟୁ ଗୋଟେ ସରିବ କିଛି କିଛି ଲୋକ ଆସିକରି ଜଏନ୍ କରିବେ। ଷ୍ଟୁଡେଣ୍ଟ ବର୍ତ୍ତମାନ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଥ ଅନୁସାରେ ଦେଖିବାକୁ ଗଲେ ଆମର ପାଖାପାଖି 15:1 15 ଛାତ୍ରଛାତ୍ରୀଙ୍କରେ ଜଣେ ଅଧ୍ୟାପକ। କଣ୍ଟ୍ରାକ୍ଚୁଆଲ ଆମର ପାଖାପାଖି 30-35 ଜଣ ଖଣ୍ଡେ କଣ୍ଟ୍ରାକ୍ଚୁଆଲ ଅଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଚାଲିଛି ଆମର ଯେଉଁ ରାଜେନ୍ଦ୍ର ମହାବିଦ୍ୟାଳୟର ଯେଉଁମାନେ ସବୁ ଅଧ୍ୟାପକମାନେ ଥିଲେ ସେମାନେ ଡିପ୍ଲୟମେଣ୍ଟରେ ବର୍ତ୍ତମାନ ୟୁନିଭର୍ସିଟି ଅଛନ୍ତି, ସେମାନେ କ୍ଲାସ୍ ନେଉଛନ୍ତି, ସେମାନେ ପ୍ଲସ୍ ଗେଷ୍ଟ ଫ୍ୟାକଲ୍ଟି କ୍ଲାସ୍ ନେଉଛନ୍ତି। ଆଉ ଯେତେବେଳେ ଆସିବେ ଆମର ରେଗୁଲାର ଷ୍ଟାଫ୍ ସେତେବେଳେ ରେଗୁଲାର ଡିପାର୍ଟମେଣ୍ଟ ଗୁଡ଼ା ଚାଲିବ, ଆଉ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ଟର୍ମିନେଟ୍ କରାହେବ, ଆଉ ଡିପ୍ଲୟମେଣ୍ଟ ଯେଉଁମାନେ ସବୁ ଆସିଛନ୍ତି ସେମାନେ ସବୁ ଅନ୍ୟାନ୍ୟ ମହାବିଦ୍ୟାଳୟକୁ ସବୁ ଟ୍ରାନ୍ସଫର ହେଇକି ଚାଲିଯିବେ। ନିର୍ବାଚନ ଆଦର୍ଶ ଆଚରଣ ବିଧିକେ ଖୋଲାଖୋଲି ଉଲ୍ଲଙ୍ଘନ କରୁଛେ ଜୁଜୁମୁରା ବ୍ଲକ ପ୍ରଶାସନ। ଆଦର୍ଶ ଆଚରଣ ବିଧି ଲାଗିଥିଲେ ବି ବ୍ଲକ ନେ ଟେଣ୍ଡର ହେବା ସାଙ୍ଗେ ଉନ୍ନୟନମୂଳକ କାମ ଚାଲୁଛେ। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ କୁକୁଡ଼ାପାଲି ଗାଁରୁ ଶେର ସୁଆଁତଲ ଛକ ତକ 2-3 କିଲୋମିଟର ରାସ୍ତା ନିର୍ମାଣ କାମ ଚାଲିଛେ, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ ହେଉଥିବା ଅଭିଯୋଗ ହୋଇଛି।
ନୂଆକରି ବନା ହୋଇଥିବା ରାସ୍ତାନୁ ଉଠୁଛେ ପିଛୁ। କାମ ବନ୍ଦ କରବାକେ ଦାବି କଲେ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା ପୁର୍ଣ୍ଣା କଟକ ଧଲପୁର ରାସ୍ତା ନିର୍ମାଣରେ ଠିକାଦାରଙ୍କର ମନମାନି। ଲୋକଙ୍କେ ଅନ୍ଧାରରେ ରଖିକିନା ସୂଚନା ଫଲକ ଲାଗିଛେ 25 କୋଟି ଅତକା ଟଙ୍କାର ରାସ୍ତା ନିର୍ମାଣ, ଯାହାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାକେ ଲାଗିଛେ। ନୂଆ ନିର୍ମାଣ ରାସ୍ତାନୁ ଉଠୁଛେ ପିଚୁ। ଠିକାଦାର ପୂର୍ତ୍ତ ବିଭାଗର ମନମାନି। ସରକାରୀ ଟଙ୍କା ହରିଲୁଟ ଅଭିଯୋଗ। ନିମ୍ନମାନର କାମ ବନ୍ଦ କରବାକେ ଦାବି। କାମକେ ନେଇ ଅଞ୍ଚଳବାସୀଙ୍କର ଅସନ୍ତୋଷ। ବହୁଦିନର ଦାବି ଉତାରୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁର୍ଣ୍ଣା କଟକ ଧଲପୁର ଗ୍ରାମ ଉନ୍ନୟନ ରାସ୍ତା ନିର୍ମାଣ କାମ ମୂଲ ହୋଇଥିଲା। ଏ ରାସ୍ତା ନିର୍ମାଣ ଲାଗି ରାଜ୍ୟ ସରକାର ଗ୍ରାମ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକେ ହସ୍ତାନ୍ତର କରିଥିଲେ। ପୂର୍ତ୍ତ ବିଭାଗ ଏ ରାସ୍ତାର ନୂଆ ନିର୍ମାଣ ଲାଗି ବିଜ୍ଞପ୍ତି ଜାରି କରି ଟେଣ୍ଡର ପ୍ରକ୍ରିୟାରେ ରାସ୍ତା ନିର୍ମାଣ କରବାକେ ଗୋଟିଏ ଘରୋଇ ଠିକା ସଂସ୍ଥାକେ ଦେଇଥିଲା। ଆଜକେ ପ୍ରାୟ 1.5 ବର୍ଷରୁ ଅତକା ସମୟ ହେବା। ପ୍ରକଳ୍ପ ପ୍ରାୟ 80% କାମ ଶେଷ ହୋଇଥିଲେ ବି ସାମାନ୍ୟ ସୂଚନା ଫଲ ଗୋଟିଏ ନାଇଁ ଲଗାବା ଠିକା ସଂସ୍ଥା। ସଂସ୍ଥାର କାର୍ଯ୍ୟଶୈଳୀ ଉପରେ ସ୍ଥାନୀୟ ବାସିନ୍ଦା ବାର ବାର ଅଭିଯୋଗ କରୁଥିଲେ ବି ଫଲ ଶୂନ। 3 ଦିନ ତଳେ ନିର୍ମାଣ ହୋଇଥିବା ରାସ୍ତାନୁ ପିଚୁ ଉଠି ଯାଉଥିବାର ବେଲ୍କେ ଇତାର ସ୍ଥାୟିତ୍ୱକେ ନେଇକରି ପ୍ରଶ୍ନ ଉଠାଇଛନ୍ ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାମକେ ବନ୍ଦ କରିବା ସାଙ୍ଗେ ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଅଞ୍ଚଳବାସୀ। ଆମର ବୌଦ୍ଧ ଜିଲ୍ଲାର ପୁରୁଣା କଟକରୁ ଧଳପୁର PWD ଅଧୀନରେ ଚାଲୁଥିବା ରାସ୍ତା 13 କିଲୋମିଟର ଯାହାର ଦୈର୍ଘ୍ୟ, ସେ ବର୍ତ୍ତମାନ କାର୍ଯ୍ୟ ଚାଲୁଛି। ଆଉ ଆମେ ଦେଖୁଛୁ କାର୍ଯ୍ୟଟି ଅତ୍ୟନ୍ତ ନିମ୍ନମାନର ହେଉଛି। ଆଉ ୟାଙ୍କର ଯେଉଁ ଆଷ୍ଟାନ୍ ଇଞ୍ଜିନିୟର ଆଉ ଏକ୍ଜୁଟ ଇଞ୍ଜିନିୟର ଅଛନ୍ତି PWD ଡିପାର୍ଟମେଣ୍ଟର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହୁନାହିଁ। ତେଣୁ ଏଇ ଏଇ ରାସ୍ତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଠମଲ୍ଲିକ ଧଳପୁର ସେତୁକୁ ସଂଯୋଗ କରୁଛି। 2-3 ଦିନ ହେଲା କାମ ହେଲା ପରେ ବି ପିଚୁ ଉଠିଯାଉଛି। ଏତେ ନିମ୍ନମାନର ଏମାନେ କାମ କରିଛନ୍ ଯାହାକି ଠିକାଦାର ଆଉ ଆମର ଏଇ ବୌଦ୍ଧ ପ୍ରଶାସନ ଏହାର ମଧୁଚନ୍ଦ୍ରିକାରେ ହିଁ କାମ ହେଇଛେ। ତୁରନ୍ତ ତାକୁ ନୂତନ ଭାବରେ କରବାର୍ ଲାଗି ବାଧ୍ୟ, ନା ହେଲେ କିନା ତ ଏଇ ରାସ୍ତାରେ ଲୋକ ବହୁତ ପ୍ରକାର ଅସୁବିଧାରେ ଲୋକ ସମ୍ମୁଖୀନ ହେବେ, ସେତେବେଳକୁ ଆମେ ସମ୍ମୁଖୀନ ହେବାର ତ ଛାଡ଼ କଥା। ବର୍ତ୍ତମାନ ନାଇଁ କଲେ ଆମେ ଜନସାଧାରଣ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବଡ଼ ଧରଣରେ ଆନ୍ଦୋଳନ କରବାର୍ ଲାଗି ଆମେ ବାଧ୍ୟ। ପେଟି ଠିକା ସଂସ୍ଥା ମାଧ୍ୟମରେ ତିଆରି ହେଉଥିବାର ଏଇ ରାସ୍ତା ଉପରେ ପୁର୍ଣ୍ଣା କଟକ, ତିଲେଶ୍ୱର, ପୀତାମ୍ବରପୁର, ଲୁଣିବାହାଲ, ଧଲପୁର ଆରୁ ରାମଗଡ଼ ପଞ୍ଚାୟତର ପ୍ରାୟ 50 ନୟତକା ଗାଁ ଲୋକେ ନିର୍ଭର କରିଥିସନ୍। ସବୁଦିନେ ରାସ୍ତା ଉପରେ ଶହ ଶହ ଗାଡ଼ି ମୋଟର ଯିବାଆସବା କରିଥିସି। ରାସ୍ତାର 10 ମିଟର ପ୍ରସ୍ତ ନିୟମ ରହିଥିବା ବେଲ୍କେ ଠିକା ସଂସ୍ଥା ବଜାର ଭିତରେ ମାତ୍ର 6 ମିଟର ପ୍ରସ୍ତ ରାସ୍ତା ନିର୍ମାଣ କରୁଛେ। ସବୁକେ ବେଖାତିର କରି କମ୍ ଚଉଡ଼ା କରି ସରକାରୀ ଅର୍ଥ ହରିଲୁଟ କରିବାକେ ବସିଛେ ଠିକା ସଂସ୍ଥା। ଏ ବାବଦରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ସାଙ୍ଗେ ଖୁବ୍ ଜଲ୍ଦି ରାସ୍ତା କାମ ପୁରା ହେବା ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୁଣା କଟକ ଧଳପୁର PWD ରୋଡ଼, ଯାହା ବର୍ତ୍ତମାନ ସରକାରଙ୍କ ତରଫରୁ ଟେଣ୍ଡର ଡାକିକରି ଜଣେ କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରୁଛେ, ଅତି ନିମ୍ନମାନର କାମ କରୁଛେ, ଯାହାଫଳରେ ଗତକାଲି ଆମର ଧଳପୁର ଛକ ଉପରେ ଯେନ୍ ପିଚୁ ଢଳେଇ ହୋଇଥିଲା, ପିଚୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଢଳେଇ ହେବାର ଜଷ୍ଟ ଅଧା ଘଣ୍ଟା ଘଣ୍ଟେ ପରେ ଆମେ ଯେତେବେଳେ ପରୀକ୍ଷା କନୁ, ପିଚୁ ଗୁଡ଼ା ସବୁ ଉଠିଯାଉଛେ। ଏପରି କାମ ଯଦି ଜାରି ରହେ ତାହେଲେ ମୋତେ ଲାଗୁଛି ବର୍ଷେ ବି କାମ ନାହିଁ ଯେ ପିଚୁ ସବୁ ଉଠି ପଡ଼ିବା, ଏବଂ ଅତ୍ୟନ୍ତ ନିମ୍ନମାନର କାମ ବୋଲି ଆମର ଅଞ୍ଚଳବାସୀ ଆମେ ମର୍ମାହତ। ତାପରେ ମୁଁ କିଛି କମ୍ପ୍ଲେନ୍ ପାଇନି, ତଥାପି ଯେହେତୁ ଆପଣ କହିଲେଣି ମୁଁ ତାକୁ ଉପରେ ନିଶ୍ଚିତ ଭାବରେ ଅନୁସନ୍ଧାନ କରିବି। ଯଦି ସେଭଳିଆ କିଛି ଥିବ ତାପରେ ଆମେ ଯାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚୟ ନିଆଯିବ। ରାଜ୍ୟ ସରକାର ସବୁ ଗାଁକେ ଗମନାଗମନ ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ବେଲ୍କେ ବିଭାଗୀୟ ଜନ୍ତିଆରୁ ଠିକାଦାରଙ୍କର ଆତ୍ମସାତ ନୀତି ଗମନାଗମନର ବିକାଶ ନେ ବାଧା ସୃଷ୍ଟି କରୁଛେ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆପଡ଼ା ଜିଲ୍ଲାରେ ଚାଷୀର ସମସ୍ୟା ପିଛା ନାଇଁ ଛାଡ଼ବା। କେବେ ରୋଗପୁକ୍ତ, କେବେ ଅଭାବୀ ବିକ୍ରି। ଏବେ ମଣ୍ଡି ଚାଲୁ ହେବାର 67 ଦିନ ଉତାରୁ ବି ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ପଡ଼ି ରହିଛେ ଲାଖ ଲାଖ ପ୍ୟାକେଟ୍ନୁ ଅତକା ଧାନ। ଚିନ୍ତାନେ ଚାଷୀ ଯାଡ଼େ ମଣ୍ଡିନେ ଜଗି ରହୁଛେ। ଦେଖମା ରିପୋର୍ଟ। ଇଏ ହେଉଛେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାରାବଙ୍ଗ ମଣ୍ଡିର ଦୃଶ୍ୟ। ଥରେ ଦେଖୁନ୍ ଇ ଦୃଶ୍ୟକେ, ଚାଷୀ କେନ୍ତା ନିଜର କଷ୍ଟେ କମାଲା ଧାନକେ ଜରିନେ ଢାକିକରି ରଖିଛେ।
ଆଗ୍ନୁ ପାଣିପାଗ ବିଭାଗ ସୂଚନା ଅନୁସାରେ ବର୍ଷାର ସମ୍ଭାବନା ରହିଥିବା ବେଲ୍କେ ମଣ୍ଡି ଚାଲୁ ହେବାର 67 ଦିନ ଉତାରୁ ବି ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ସେନ୍ତା ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ 1,06,968 ପ୍ୟାକେଟ ଧାନ ବସ୍ତା ପଡ଼ିଛେ। କେବେ ଧାନ ଉଠବା ସେ ଚିନ୍ତାନେ ଚାଷୀ ସୀତେ ଯାଡ଼େ ମଣ୍ଡିନେ ଜଗି ରହିଛେ। ଆମର ତ ଧାନ ନେବିକି ଆମେ କେନ୍ତା କରି ପଇସା କେନୁ ଆଣମା, ଆମର ତ ଗୋଟେ ଟୋକନ ପହିଲା 35 କୁଇଣ୍ଟାଲ ବିକିଛେ, ତାପରେ 75 କୁଇଣ୍ଟାଲ ହେଇଛେ, ତାପରେ ଆର ଆର ଫେବୃଆରୀ ମାସରେ ଅଛେ, ଆମେ କେନ୍ତା କରି ଧାନ ବିକମା? ଆଉ ଏବେ ମାସ ଖତମ ହେଇଗଲା ନା ବୋଲିକରି କହୁଛନ୍, ଏବେ ଟାର୍ଗେଟ ବି ଖତମ ହେଇଗଲା ବୋଲି କହୁଛନ୍ତି, ଆମେ କେମିତି କରି ରହିମୁ? ଆମେ ଆରି ମେଘୁଆ ପାଗ ହେଉଛେ, କେନ୍ତା କରି ଚଲମା? ଆରୁ ପାନ ପୁନା ମାଡ଼ି ଦେଲେ ତ ଆମେ ମରିଗଲୁ ନା, ଆରୁ କିଛି ଉପାୟ ନାହିଁ ନା ଆମର, ଆମେ କେନ୍ତା କରି ଚଲମୁ? ଆମର ତ ସବୁଆଡ଼େ ଗଲା ନା, ଗୋଟେ ସପ୍ତାହ ହେଲା ନା, ନା ମିଲର୍ସ ନି ଆସବାର୍, ନା ଟ୍ରକ୍ ନି ଆସବାର୍, ନା ଡିପାର୍ଟମେଣ୍ଟ ନି ଆସବାର୍, ନା କଲେକ୍ଟର ନି ଆସବାର୍, ନା ବିଧାୟକ ନି ଆସବାର୍, କେ ବି ତ ନି ଶୁଣବାର୍। ଇ ବଛର ଜିଲ୍ଲାନେ ଠିକ୍ ସମୟରେ ଚାଲୁ ହେଇଥିଲା ମଣ୍ଡି, କିନ୍ତୁ ଚାଷୀଙ୍କେ ଟୋକନ ଠିକ୍ ସମୟରେ ନାଇଁ ମିଲବାନୁ ମୁଡ଼େ ହାତ ଥାପି ବସିଛେ। ସେନ୍ତା ଏଇ ବଛର ଜିଲ୍ଲାର ଖରିଫ ଫସଲ ଲାଗି ପହିଲା ପର୍ଯ୍ୟାୟ ଜିଲ୍ଲାନେ 12,75,000 କ୍ୱିଣ୍ଟାଲ ଧାନ ଚାଷୀଙ୍କ ଠାରୁ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଲ୍କେ ଦ୍ୱିତୀୟ ପର୍ଯ୍ୟାୟ 1,61,000 ଆରୁ ତୃତୀୟ ପର୍ଯ୍ୟାୟ 73,000 କ୍ୱିଣ୍ଟାଲ ସଂଗ୍ରହ କରବାର ଧାର୍ଯ୍ୟ ରହିଛେ। ଜିଲ୍ଲାନେ ଏ ବଛର ମୋଟ 36,478 ଜଣ ଚାଷୀ ନାଁ ପଞ୍ଜୀକରଣ କରିଛନ୍। ତେବେ ପ୍ରଶ୍ନ ଉଠୁଛେ, ଯଦି ଧାନ ଗିନା ମୂଲ ନୁହେଁ ଅବ୍ୟବସ୍ଥା, ତେବେ ଚାଷୀ କରବା କାଣା? ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଲ୍କେ ଯଦି ସରକାର ଚାଷୀଙ୍କର ଦୁଃଖ ନାଇଁ ଶୁଣବେ, ତେବେ ନିର୍ବାଚନ ଉତାରୁ ଚାଷୀଙ୍କେ କିଏ ପଚରାବ ବୋଲି ପ୍ରଶ୍ନ କରିଛନ୍ ଚାଷୀ। ଅଲଗା ଆଡ଼େ ଜିଲ୍ଲା ଯୋଗାଣ ଅଧିକାରୀଙ୍କେ ଯୋଗାଯୋଗ କରିଥିଲେ ବି କେନ୍ସି ସୂଚନା ନାଇଁ ଦି। ଆମର ପାଖାପାଖି ଗତ ବର୍ଷ 12,00,000 କୁଇଣ୍ଟାଲ ଧାନ କିଣା ହେଇଥିଲା, ଏବେ ଆମେ ଜାଣିବାକୁ ପାଇଲୁ ନୂଆପଡ଼ା ଜିଲ୍ଲାର ଟାର୍ଗେଟ ସରିଗଲା ନା, 15,00,000 କୁଇଣ୍ଟାଲ ଧାନ ଘିନା ହେଇଗଲା କହୁଛନ୍ ଓଡ଼ିଶା ସରକାର। ଏ ବର୍ଷ ଯେତିକି ମରୁଡ଼ି ପଡ଼ିଛେ, ପାଖାପାଖି 40% ଜମିରେ ଧାନ ଚାଷ ନାଇଁ ହେଇପାରିଲା, ତେବେ ବି 3,00,000 କୁଇଣ୍ଟାଲ ଧାନ ଏକ୍ସଟ୍ରା ଘିନିଲେ, କାହାଠାନୁ ଘିନିଲେ, କେନ୍ ଭୁତ ଚାଷୀରୁ ଘିନିଲେ ଜଣା ନାଇଁ ନା। ମଣ୍ଡିରେ ଆପଣ ସବୁ ମଣ୍ଡିରେ ଦେଖୁଥିବେ, ହଜାର ହଜାର କୁଇଣ୍ଟାଲ ଧାନ ଗଦା ହେଇଛେ, ଯାହା ଟୋକନ ନମ୍ବର ଥିଲା ପକେଇଛନ୍, ଯାହା ଟୋକନର ଡେଟ୍ ନାଇଁ ଆସବାର ସେମାନେ ଆଣି ନେଇ ପାର୍ବାର। ସରକାରର ଦେଖା ନାଇଁ ନା କି ମିଲର୍ସର ଦେଖା ନାଇଁ ନା, ମିଲର୍ସ ଆସିଲେ ବି ଧାନ ନି ନେବାର, ସେ ଖାଲି କଟନି କଟନି ଖୋଜୁଛେ, 4 କେଜି 5 କେଜି କଟନି ଦେଲେ ଯାଇକରି ଧାନ ଉଠାଇବି, ତାର ଡାଇରେକ୍ଟ ତ ନି କହିପାର୍ବାର, ଇନଡାଇରେକ୍ଟ ଚଲେଇଛେ ସେଟା। ଆଉ ଚାଷୀ ହଇରାଣ ହେବା, ଚାଷୀର କ୍ଷତି ହେବା, ଆଉ ସରକାରର କିଛି ନେଇ ଯାଏ। ଚାଷୀ ଦାବି କରୁଛେ ଯେ ଏ 7,000 ବସ୍ତା ଧାନ ତୁରନ୍ତ ଉଠାଯାଉ, ନହେଲେ ଚାଷୀ ରାଜରାସ୍ତାରେ ଓହ୍ଲାଇବା ଲାଗି ପ୍ରସ୍ତୁତ ଅଛନ୍। ଯଦି ଠିକ୍ ସମୟରେ ପ୍ରଶାସନ ଚାଷୀକେ ଗୁରୁତ୍ୱ ନାଇଁ ଦେଲେ, ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ହେନ୍ତା ହିଁ ପଡ଼ି ରହିବା, ଆରୁ ଚାଷୀ ଆସବାର ଦିନେ ହଇରାଣ ହରକତ ହେଉଥିବା। ନୂଆପଡ଼ାନୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମୟ ସରିଛେ ନୂଆଖାଇ ଏକ୍ସପ୍ରେସ୍ କେ ଇନ ଶର୍ମା ଆଗକେ ଦେଖୁଥାଉନ୍, ଅର୍ଗସ ନ୍ୟୁଜ ଜୁହାର।